ଭୁବନେଶ୍ୱରରେ ମାୟାଧର କ୍ଲାସେସ୍ ପକ୍ଷରୁ ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶିକ୍ଷାବିତ୍ ତଥା ପଦାର୍ଥ ବିଜ୍ଞାନୀ ମାୟାଧର ସାହୁଙ୍କ ତତ୍ତ୍ୱାବଧାନରେ ଏହି ଶିକ୍ଷାନୁଷ୍ଠାନରୁ କୋଚିଂ ନେଇ ବହୁ ଡାକ୍ତର ଏବଂ ଇଞ୍ଜିନିୟର ସୃଷ୍ଟି ହୋଇଛନ୍ତି। ଏଠାରେ ବିଶେଷ କରି ଛାତ୍ରାବାସ ଏବଂ ଶିକ୍ଷାନୁଷ୍ଠାନର ଗୋଟିଏ କ୍ୟାମ୍ପସ୍ ରହିଥିବାରୁ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ମାର୍ଗଦର୍ଶନ ମିଳିଥାଏ ଏବଂ ଏହାର ପରିବେଶ ଅଧ୍ୟୟନରେ ସହାୟକ ହୋଇଥାଏ। ଏହି ଶିକ୍ଷାନୁଷ୍ଠାନର ଶିକ୍ଷା ଦ୍ୱାରା ବହୁ ଗରିବ ମେଧାବୀ ଛାତ୍ରଛାତ୍ରୀ ମଧ୍ୟ କୃତିତ୍ୱ ଅର୍ଜନ କରିଛନ୍ତି। ଚଳିତ ବର୍ଷ କୃତିତ୍ୱ ଅର୍ଜନ କରିଥିବା 521 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 140 ଜଣ ସରକାରୀ ମେଡିକାଲ କଲେଜରେ ଏବଂ 83 ଜଣ ସରକାରୀ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବେ ବୋଲି ମାୟାଧର କ୍ଲାସେସ୍ର ଚେୟାରମ୍ୟାନ୍ ମାୟାଧର ସାହୁ କହିଛନ୍ତି। ମୁଁ ଏଇ ବର୍ଷ 678 ସ୍କୋର କରିଛି ନିଟ୍ 2020ରେ। ଆଉ ମୋର ଯେତେ ବି କ୍ରେଡିଟ୍ ଦେବାକୁ ଗଲେ ଫାର୍ଷ୍ଟ ମୁଁ ଫାର୍ଷ୍ଟ ଗୁରୁଙ୍କୁ ଦେବି, ମୋ ପ୍ୟାରେଣ୍ଟସ୍ମାନଙ୍କୁ, ଆଉ ସେକେଣ୍ଡଲି ମାୟାଧର ସାର୍ଙ୍କୁ ବହୁତ କ୍ରେଡିଟ୍ ଦିଆଯିବ। ସେ ସବୁବେଳେ ମୋର ସବୁରେ କୋପରେସନ୍ କରିଛନ୍ତି। ଆଉ ଅନ୍ୟ ଟିଚର୍ସମାନେ ବି ସବୁବେଳେ ଡାଉଟ୍ କ୍ଲିୟରିଂ ଆଉ ମାନେ ସବୁବେଳେ ସବୁ ଜିନିଷରେ କୋପରେଟ୍ କରିଛନ୍ତି, ତ ସେ ସମସ୍ତଙ୍କୁ ମୁଁ ଥ୍ୟାଙ୍କଫୁଲ୍ ଆଉ ଗ୍ରେଟଫୁଲ୍ ରହିବି ସବୁବେଳେ। ମୁଁ ମାୟାଧର କ୍ଲାସେସ୍ ତଥା ମାୟାଧର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କ ଯୋଗୁଁ ମୁଁ ଆଜି ଏତେ ମାର୍କ ରଖିପାରିଲି। ମୁଁ ଜଣେ ଫ୍ରେଶର୍ ଷ୍ଟୁଡେଣ୍ଟ, ଆମ ଫ୍ରେଶର୍ ଷ୍ଟୁଡେଣ୍ଟଙ୍କ ପାଇଁ 1 ଇୟର୍ରେ ମେଡ଼ିକାଲ କ୍ରାକ୍ କରିବା ବହୁତ ଡିଫିକଲ୍ଟ ହୋଇଥାଏ। ତଥାପି ମାୟାଧର କ୍ଲାସେସ୍ର ଉଦ୍ୟମ, ସାର୍ମାନଙ୍କର ଉଦ୍ୟମ ତଥା ଏଠାରେ ସପୋର୍ଟ ଷ୍ଟାଫ୍ମାନଙ୍କର ଉଦ୍ୟମ ଯୋଗୁଁ ମୁଁ ଆଜି ଏତିକି ମାର୍କ ରଖିପାରିଛି। ଏହା ବ୍ୟତୀତ ମୁଁ ମୋର ସଫଳତାର ଶ୍ରେୟ ମୋ ବାପା ମାଆଙ୍କୁ ଦେବାକୁ ଚାହୁଁଛି। ସର୍ବୋପରି ମୋର ସଫଳତାର ଶ୍ରେୟ ଭଗବାନଙ୍କୁ ଦେବାକୁ ଚାହୁଁଛି। ତ ମୁଁ 676 ସ୍କୋର କରିଛି, ଯେଉଁଥିଲାଗି ମୁଁ ମାୟାଧର କ୍ଲାସେସ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। କାରଣ ତାଙ୍କର ମାୟାଧର କ୍ଲାସେସ୍ର ସବୁ ସ୍ପେସିଫିକାଲି ମାୟାଧର ସାର୍ ଓ ଅନ୍ୟ ସମସ୍ତ ସପୋର୍ଟିଭ୍ ଷ୍ଟାଫ୍ଙ୍କର ହେଲ୍ପ ଯୋଗୁଁ ମୁଁ ଏତେ ମାର୍କ ସ୍କୋର କରିପାରିଛି। ଯଦି ତାଙ୍କର ସବୁ ସ୍ପେସିଫିକାଲି ମାୟାଧର ସାର୍ଙ୍କର ଫିଜିକ୍ସ ଆଉ ଫିଜିକାଲ କେମିଷ୍ଟ୍ରି ଯେଉଁ ଟ୍ରିକ୍ସ ତାକୁ ୟୁଜ୍ କରି ଆମେ କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ଶୀଘ୍ର ସଲ୍ଭ କରିପାରିଥିଲୁ, ଯେଉଁଟାକି ମୋତେ 676 ସ୍କୋର କରିବାକୁ ବହୁତ ସାହାଯ୍ୟ କରିଥିଲା। ପିଲାମାନେ ବହୁତ ଅକ୍ଳାନ୍ତ ବି ପରିଶ୍ରମ କରିଛନ୍ତି, ଆଉ ଟିଚର୍ମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ତାଙ୍କ ପାଇଁ ରାତିଦିନ ପ୍ରାଣପଣେ ଲାଗିଥିଲେ, ନିଜ ଫ୍ୟାମିଲିକୁ ମଧ୍ୟ ଟାଇମ୍ କମ୍ ଦେଇକି ପିଲାମାନଙ୍କ ପାଇଁ ଅଧିକ ଟାଇମ୍ ଦେଇଥିଲେ। ଯେଉଁମାନେ ଆସୁଛନ୍ତି ମୁଁ ଗୋଟିଏ କଥା କହିବି, ତୁମ ହୃଦୟରେ ଯଦି ମାନେ ସମାଜରେ ସେବା କରିବା ପାଇଁ ଅଛି, ତୁମର IQ ଲେବଲ୍ ଯାହା ଥାଉ ନା କାହିଁକି, ପ୍ଲସ୍ ଟୁ ପରଫର୍ମାନ୍ସ ଯେତେ ପରସେଣ୍ଟ ବି ଥାଉ ନା କାହିଁକି, 60% ରଖିଥିବା ପିଲାମାନେ ମଧ୍ୟ ବର୍ତ୍ତମାନ ବଡ଼ ବଡ଼ ଡକ୍ଟର ହୋଇପାରୁଛନ୍ତି। ତା ପାଇଁ କ୍ରାଇଟେରିଆ ହେଲା ମନ ପବିତ୍ର ରହିବା ଦରକାର, ହୃଦୟ ପବିତ୍ର ରହିବା ଦରକାର, ଚେତନା ଉଚ୍ଚସ୍ତର ରହିବା ଦରକାର ଯେ ଜନସମାଜରେ ସେବା କରିବି, ନିସ୍ୱାର୍ଥପର ଭାବରେ ଗରିବ ଦିନ ଦୁଃଖୀମାନଙ୍କ ଠାରୁ ପଇସା ନ ନେଇକି ତାଙ୍କ ପାଇଁ ସେବା କରିବି, ସେଇ ଚେତନା ଯେଉଁମାନେ ରଖିଛନ୍ତି ଆଉ ସେମାନେ ବର୍ତ୍ତମାନ ବହୁତ ବଡ଼ ବଡ଼ ଡକ୍ଟର ହୋଇପାରିଛନ୍ତି, ସେମାନଙ୍କ +2 60% ଥାଇକି ମଧ୍ୟ।